हेलो सांग मैंने मो वीडियो देखा पूर्व ये चैनल को सब्सक्राइब कर दिंतु एवं एथिरे बेल आइकन को ऑन कर दिंतु। तेरे चलतु ये क्वेश्चन को आरंभ करिया। तेरे प्रथम क्वेश्चन होची व्हिच आर्टिकल ऑफ द कॉन्स्टिट्यूशन प्रोवाइड ए स्पेशल स्टेटस टू जम्मू एंड कश्मीर। तेरे तार सठिक उत्तर होची सी 370। तेरे सेकंड क्वेश्चन होची द सिस्टम ऑफ प्राइवेट Process in respect of former rulers of Indian state before independence was abolished by the constitution through the system privy process माने आपण जो पूर्वपुरुष जो सब राज्य गति जो बसुले जो रूलर हरिका गोटे गवर्नमेंट आकार गोटे पैसा दिया जोटा कि एवं बंद हो सेटा इंडिया रूलर स्टेट इंडिपेंडेंस वाज abolished by the constitution। तेज से कन्स्टिट्यूशन आमेंडमेंट अनुसार से व्यवस्था को बंद कर दी जाए तेज abolished कर दी जाए सेटा हूँ ए 26 आमेंडमेंट एक्ट 1971। तेज चलते परवर्ती प्रश्न को जीवा व्हाट इज मीन्ड व्हेन द कॉन्स्टिट्यूशन डिक्लेयर इंडिया ए सेक्युलर स्टेट। तेज से सठिक उत्तर सी द स्टेट रिगार्ड्स रिलीजियस एज ए प्राइवेट अफेयर्स ऑफ द सिटीजन एंड डज नॉट discriminate on the basis. But what is meant when the constitution declares India as a secular state? Okay. जो सेकुलर स्टेट जो कॉन्स्टिट्यूशन डिक्लेयर कला था तार अर्थ होचे या जे स्टेट रिगार्ड द रिलीजियस प्राइवेट अफेयर ऑफ सिटीजन माने सिटीजन से तो प्राइवेट अफेयर्स रखिबो रिलीजियस आउ तार आउ गोटे मीनिंग होचे डज नॉट डिस्क्रिमिनेट ऑन द बेसिस माने सेही प्राइवेट माने रिलीजियस बेसिस रे किछि डिस्क्रिमिनेट करबोनी का को किछि छुआ जरे किछि माने किछि समस्त इक्वल हो देखिबो। तो चलो तो परवर्ती क्वेश्चन के जिबा 4 नंबर होची इवैल्यूएट द फॉलोइंग स्टेटमेंट। फर्स्ट स्टेटमेंट होची द लीगल इंटरप्रिटेशन ऑफ इक्वालिटी इज चीफली इन्फ्लुएंस्ड बाय इक्वाली बिफोर लॉ एंड इक्वल प्रोटेक्शन ऑफ लॉ। से कौन चीफली आम जो लीगल इंटरप्रिटेशन अनुजाई कौन ना ये जो इक्वाली इंटरप्रिटेशन ऑफ इक्वालिटी इज चीफली इन्फ्लुएंस इक्वाली लॉ आगे समस्त सम्मान को इन्फ्लुएंस करे कौन जो लीगल इंटरप्रिटेशन एवं तार कौन आउ गोटे अच्छे इक्वाली प्रोटेक्शन ऑफ लॉ किंतु इक्वालिटी बिफोर लॉ मीन्स रूल ऑफ लॉ दैट इज बोथ आर करेक्ट that means answer is C। Then परवर्ती क्वेश्चन को which state enjoy the distinction of being the first linguistic state of India। तब सेटा होची D। आंध्र प्रदेश होची गोटे enjoy the distinction of being the first linguistic state of India। तेज सांग मैंने जी आप मोर चैनल को सब्सक्राइब और शेयर करदे मु आपनकर गोटे ओडिया छोटिया मोटिया चैनल तैयार करछि तेबे आपण सब्सक्राइब करके मते सब्सक्राइब और शेयर एवं मो चैनल को अधिक देखिबे तेबे मते आउरी उत्साह लागियो एवं मु मोर ए चैनल को एवं मोर प्रदेश को बढ़ाइया को चेष्टा करिबी एवं मु चाहते एकुरा सब भल मारे हेले मु आउरी अधिक भल भल वीडियो आपको शेयर करिबी। तेबे चलंतु which state enjoy the distinction of being the first linguistic state of India। सेटा आंसर होची डी आंध्र प्रदेश। परवर्ती क्वेश्चन होची when a constitutional amendment bill goes to the president he is bound to give his assent। माने से कहते when a constitutional amendment bill goes to the president जेतेबेले amendment bill प्रेसिडेंट पाखु कोन हुए जाए तो ही bound to give his assent से तांकर प्रतिश्रुति देबे he is bound to give his assent माने से तांकर प्रतिश्रुति पूर्ण करेंगे जो गोटे बिल से हो पारे से गाड़ी दिखाँ से नकारात्मक करते पारती नेगेटिव एवं सी चाहिए भी पॉजिटिव वे पास भी कर पारती। तेज बाउंड टू गिव हिज आसेंट आसेंट प्रशासनिक कार्य अनुसार आसेंट बाउंड हो जाए। तेज द फेडरल सिस्टम विथ स्ट्रॉन्ग सेंटर हैज बीन ब्रॉट फ्रॉम बाय द इंडियन कॉन्स्टिट्यूशन फ्रॉम इटा कनाडा बी ठीक अच्छे।
ଦ କାନାଡ଼ା ସିଷ୍ଟମ୍। କାନାଡ଼ାରେ କ'ଣ ହୁଏ ନା ଫେଡେରାଲ୍ କାନାଡ଼ାରୁ ଆମର ଫେଡେରାଲ୍ ସିଷ୍ଟମ୍ ଯାହା କୁହନ୍ତି ଷ୍ଟ୍ରଙ୍ଗ ସେଣ୍ଟର ଏବଂ ଷ୍ଟେଟ୍ ମିଶା ଯେଉଁ ରିଲେସନସିପ୍ ଥାଏ ତା ବିଷୟରେ ବର୍ଣ୍ଣନା କରାଯାଏ। ଏଇଟା କେଉଁଠୁ ଆସିଛି? ଏଇଟା କାନାଡ଼ାରୁ ଆସିଛି। ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି ହୁଇଚ୍ ଅଫ୍ ଦ ଫଲୋଇଂ ରାଇଟ୍ ଇଜ୍ ନଟ୍ ଗ୍ରାଣ୍ଟେଡ୍ ବାଇ ଦ କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ ଆଟ୍ ପ୍ରେଜେଣ୍ଟ ଆଜ୍ ଏ ଫଣ୍ଡାମେଣ୍ଟାଲ ରାଇଟ୍। ସେ କହୁଛି ଏମାନେ ମଧ୍ୟରୁ କେଉଁ ଗୋଟିକ ଗ୍ରାଣ୍ଟେଡ୍ ହୁଏନି ବାଇ ଦ କନଷ୍ଟିଟ୍ୟୁସନ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଦ୍ୱାରା ଫଣ୍ଡାମେଣ୍ଟାଲ ରାଇଟ୍ ଭାବେ କେଉଁଟା ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଦ୍ୱାରା ଗ୍ରାଣ୍ଟେଡ୍ ହୁଏନି। ତେବେ ଏଇଟା ହେଉଛି ରାଇଟ୍ ଟୁ ପ୍ରପର୍ଟି। ରାଇଟ୍ ଟୁ ପ୍ରପର୍ଟି ଇଜ୍ ନଟ୍ ଗ୍ରାଣ୍ଟେଡ୍ ବାଇ ଫଣ୍ଡାମେଣ୍ଟାଲ ରାଇଟ୍। So then next question ଯିବା which 9 question ଯିବା which among the following right comes into the category of a public litigation petition before high court of supreme court। ସେ କହୁଛି which among the following right come in the category of a public litigation petition ମାନେ ସୁପ୍ରିମକୋର୍ଟ ଏବଂ ହାଇକୋର୍ଟ ପୂର୍ବରୁ କେଉଁଟା ପବ୍ଲିକର ଲିଟିଗେସନ୍ ମାନେ ପିଟିସନ୍ ଆସେ ସେଇଟା ହେଉଛି ଆମର ଆସିବ ଏଗନେଷ୍ଟ ଜେନେରାଲ ଟପିକ୍। ଗୋଟେ ସେ ଜେନେରାଲ ଟପିକ୍ ଉପରେ ଅଛି ତେବେ ସେଇଟା କେବେ ବି ହାଇକୋର୍ଟ କିମ୍ବା ସୁପ୍ରିମକୋର୍ଟକୁ ଯିବା ପୂର୍ବରୁ ପବ୍ଲିକ୍ ଲିଟିଗେସନ୍ ପିଟିସନ୍ କରାଯାଏ। ପବ୍ଲିକଙ୍କ ମତ ପିଟିସନ୍ କରାଯାଏ। ତେବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା ହୁଇଚ୍ ଇଜ୍ ଦ period in which a proclamation of national emergency made। ଏ ଯେଉଁ national emergency proclaim ହୁଏ ତେବେ ଏଇଟା ପ୍ରେସିଡେଣ୍ଟଙ୍କ ଟୁ ବି ପ୍ଲେସ୍ଡ ବିଫୋର ଇଚ୍ ହାଉସ୍ ଅଫ୍ ଦ ପ୍ରେସିଡେଣ୍ଟ ଫର୍ ଆପ୍ରୁଭାଲ୍। ଏଇଟା ମାନେ ମେଡ୍ ହୁଏ ତିଆରି ହୁଏ ପ୍ରେସିଡେଣ୍ଟଙ୍କ ନା ଏଇଟା ଯଦି ଏମର୍ଜେନ୍ସି ହୁଏ ଏଇଟା ମେଡ୍ ବାଇ ଦ ପ୍ରେସିଡେଣ୍ଟ ଇଜ୍ ଟୁ ବି ଏଇଟା ପ୍ରେସିଡେଣ୍ଟଙ୍କ ଦ୍ୱାରା ତିଆରି ହୋଇଥାଏ ଏବଂ ଏହା ପ୍ଲେସ୍ଡ ହୁଏ କେଉଁଠିକି ପ୍ରତ୍ୟେକ ଇଚ୍ ହାଉସ୍କୁ। ତେବେ ତା ପୂର୍ବରୁ ତେବେ କେତେ ଦିନ ଲାଗେ ଗୋଟେ ହାଉସ୍ରୁ ଆଉ ଗୋଟେ ହାଉସ୍କୁ ଯିବା ପାଇଁ କେତେ ଦିନ ପ୍ରାୟ ଲାଗେ 1 month ଭିତରେ ହୋଇଯାଏ। ତେବେ ଆନ୍ସର୍ ହେଉଛି ଏ ୱିଦିନ୍ 1 month। ତେବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା ହ୍ୱାଟ୍ ଇଜ୍ ଦ ଏକ୍ଜାକ୍ଟ କନଷ୍ଟିଟ୍ୟୁସନାଲ ପୋଜିସନ୍ ଅଫ୍ ଦ ଇଣ୍ଡିଆନ୍ ରିପବ୍ଲିକ୍ ହ୍ୱେନ୍ ଦ କନଷ୍ଟିଟ୍ୟୁସନ୍ was brought into force with effect from 26 January 1950। ସେ କହୁଛି ହ୍ୱାଟ୍ ଇଜ୍ ଦ ଏକ୍ଜାକ୍ଟ କନଷ୍ଟିଟ୍ୟୁସନାଲ ପୋଜିସନ୍ ଅଫ୍ ଇଣ୍ଡିଆନ୍ ରିପବ୍ଲିକ୍। ତେବେ କନଷ୍ଟିଟ୍ୟୁସନର ଏକ୍ଜାକ୍ଟ ପୋଜିସନ୍ କ'ଣ ଥିଲା ଯେତେବେଳେ ଫୋର୍ସ ହେଇଥିଲା 26 ଜାନୁଆରୀ 1950ରେ ଯେତେବେଳେ ଏଇଟା ଫୋର୍ସ ହେଇକି ମାନେ ଫୋର୍ସ ଅବସ୍ଥାକୁ ଆସିଥିଲା। ତେବେ ଇଫେକ୍ଟିଭ ଫୋର୍ସ ଅବସ୍ଥା ଆସିଥିଲା। ତେବେ ଏଇଟା ହେଉଛି ଥିଲା ସେତେବେଳେ କ'ଣ ନା ସୋଭରେନ୍ ଡେମୋକ୍ରାଟିକ୍ ରିପବ୍ଲିକ୍ ଥିଲା ତାକୁ କୁହାଯାଏ। ଏଇଟା ପୁରା ରଟ୍କି ମନେ ରଖିଦେବେ କାରଣ ଏଇଟା ବେସିକଲି ପ୍ରଶ୍ନ ଆସିବ ସେତେବେଳେ ସମୟରେ। ଏଇଟା କ'ଣ ଥିଲା? ଏଇଟା ଥିଲା ସୋଭରେନ୍ ଡେମୋକ୍ରାଟିକ୍ ରିପବ୍ଲିକ୍। ତେବେ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍କି ଯିବା। ସେ କହୁଛି 12 ନମ୍ବର ପ୍ରଶ୍ନ କହୁଛି ଫାବିନିଜିମ୍ ଇଜ୍ କ୍ଲୋଜଲି ରିଲେଟେଡ୍ ଟୁ ଅର୍ଥାତ୍ ଫାବିନିଜିମ୍ର ଅର୍ଥ କ'ଣ? ଏଇଟା ହେଉଛି ଗୋଟେ ଡେମୋକ୍ରାଟିକ୍ ସୋସିଆଲିଜିମ୍। ଡେମୋକ୍ରାଟିକାଲି ସମସ୍ତଙ୍କୁ ସୋସିଆଲ କରାଇବା ସେଇଟା ହେଉଛି ଫେମିନିଜିମ୍। ତାଙ୍କୁ କହନ୍ତି ଫେମିନିଜିମ୍ ଇଜ୍ କ୍ଲୋଜଲି ରିଲେଟେଡ୍ ଟୁ। ତେବେ ଆଉ ଗୋଟେ ପ୍ରଶ୍ନକୁ ଯିବା ଦ ଫେଡେରାଲ୍ ଷ୍ଟ୍ରକ୍ଚର୍ ଫର୍ ଇଣ୍ଡିଆ ୱାଜ୍ ଫାର୍ଷ୍ଟ ପୁଟ୍ ଫରୱାର୍ଡ଼ ବାଇ। ଆମର ଯେଉଁ ଫେଡେରାଲ୍ ଷ୍ଟ୍ରକ୍ଚର୍ ଅଛି ଇଣ୍ଡିଆ ପାଇଁ ସେଇଟା ଫାର୍ଷ୍ଟ ଫରୱାର୍ଡ଼ କେବେ କରାଯାଇଥିଲା? ଏଇଟା ସେଇ ଆକ୍ଟ ହେବ 1935ରେ ଏଇଟା ଫେଡେରାଲ୍ ଷ୍ଟ୍ରକ୍ଚର୍ ଫରୱାର୍ଡ଼ କରାଯାଇଥିଲା। ତେବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଏଇଟା ସବୁ ମନେ ରଖିବାକୁ ପଡ଼ିବ ଯାହାଦ୍ୱାରା ଆପଣଙ୍କୁ ଭବିଷ୍ୟତରେ ଯେକୌଣସି ପ୍ରଶ୍ନକୁ କିମ୍ବା ପ୍ରଶ୍ନ ପଡ଼ିବ ପଲିଟିକାଲ୍ ସାଇନ୍ସର ଆପଣ ପୁରା ସେଟାକୁ ଆଉ ଛାଡ଼ିକି ଆସିବେନି, ସେଟାକୁ ପୁରା ରଡ୍ କରିକି ଆସିବେ। ଆପଣ ତ ଓଡ଼ିଆ ଟୋକା ନା, ରଡ଼ିକି ଆସିବେ। ତେବେ ହୁଇଚ୍ ଅଫ୍ ଦ ଫଲୋଇଂ ଏକ୍ସପିରିଏନ୍ସ ଦ ମୋଷ୍ଟ ପ୍ରୋଫାଉଣ୍ଡ ଇନଫ୍ଲୁଏନ୍ସ ଇନ୍ ଫ୍ରେମିଂ ଦ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍। ତେବେ ଡି ଦ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1935 ହେଉଛି ଗୋଟେ ଏକ୍ସରସାଇଜ୍ ଦ ମୋଷ୍ଟ ପ୍ରୋଫାଉଣ୍ଡ ଇନଫ୍ଲୁଏନ୍ସ ଇନ୍ ସେ କହୁଛି ହୁଇଚ୍ ଅଫ୍ ଦ ଫଲୋଇଂ ଏକ୍ସରସାଇଜ୍ ଦ ମୋଷ୍ଟ ପ୍ରୋଫାଉଣ୍ଡ ଇନଫ୍ଲୁଏନ୍ସ ଇନ୍ ଫ୍ରେମିଂ ଦ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍। ତେବେ ଏଇଟା ହେଉଛି ଡି ଦ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1935 ହେଉଛି ଗୋଟିଏ exercise the most profound influence in framing
द इंडियन कन्स्टिट्यूशन ମାନେ ଏଇଟା ଜିକେ ସିରିଜ୍ରୁ MCQ ନିଆଯାଇଛି, ଆପଣ ଚାହିଁଲେ ବି ସେଠି ଫଲୋ କରିପାରିବେ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତେବେ ଏହାକୁ ଲାଇକ୍ ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1935 ହେଉଛି ଗୋଟେ ଏକ୍ସରସାଇଜ୍ ଦ ମୋଷ୍ଟ ପ୍ରୋଫାଉଣ୍ଡ ଇନଫ୍ଲୁଏନ୍ସ ଇନ୍ ଫ୍ରେମିଂ ଦ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍। ତେବେ ପରବର୍ତ୍ତୀ ପ୍ରଶ୍ନ ହେଉଛି ହାଉ ଡଜ୍ ଦ କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ ଡେସ୍କ୍ରାଇବ୍ ଇଣ୍ଡିଆ ଆଜ୍ ଏ ଆମ ଯେଉଁ ଇଣ୍ଡିଆର ଯେଉଁ କନଷ୍ଟିଟ୍ୟୁସନ୍ ଅଛି ସେୟା ତାହା କ'ଣ ଡେସ୍କ୍ରାଇବ୍ କରେ ଗୋଟେ ଇଣ୍ଡିଆନ୍ ଭାବେ। ତେବେ ତାହା ହେଉଛି ଏ ୟୁନିଅନ୍ ଅଫ୍ ଷ୍ଟେଟ୍ କନଷ୍ଟିଟ୍ୟୁସନ୍ ଏହା ଡେସ୍କ୍ରାଇବ୍ କରେ। ମାନେ ଷ୍ଟେଟ୍ମାନଙ୍କର ସଂଘ ହେଉଛି ଇଣ୍ଡିଆ। ରାଇଟ୍ ଟୁ ଭୋଟ୍। ତେବେ 16 ନମ୍ବର ପ୍ରଶ୍ନ ହେଉଛି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଏବଂ ଏଇଟାକୁ ଆପଣ ଆରାମସେ ମଧ୍ୟ କେତେ ଆପଣ ଯେଉଁ ଦେଖୁଥିବେ ପ୍ରାୟତଃ ଏ କୋଶ୍ଚିନ୍ ପ୍ରାୟ ଜାଣିଥିବେ। ଯଦି ବି ଏକୁ ଜାଣିଥାନ୍ତି ତେବେ ଆଉ ଟିକେ ଦେଖିଦିଅନ୍ତୁ, ଆହୁରି ପ୍ରିପେୟାର ହେଇଯିବ। ତେବେ 6 ନମ୍ବର ପ୍ରଶ୍ନ ହେଉଛି ରାଇଟ୍ ଟୁ ଭୋଟ୍ ଇଜ୍ ମେନସନ୍ ଇନ୍ ଦ ପାର୍ଟ ଅଫ୍ ଦ କନଷ୍ଟିଟ୍ୟୁସନ୍ ରିଲେଟିଂ। ତେବେ ଯେଉଁ ରାଇଟ୍ ଟୁ ଭୋଟ୍ ଇଜ୍ ମେନସନ୍ ଇନ୍ ଦ ପାର୍ଟ ଅଫ୍ ଦ କନଷ୍ଟିଟ୍ୟୁସନ୍ ଇଏ କାହା ସହିତ ରିଲେଟିଂ ହୁଏ? ଏହା ଇଲେକ୍ସନ୍ କମିଶନ୍ ସହିତ, ଇଲେକ୍ସନ୍ ସହିତ ରାଇଟ୍ ଟୁ ଭୋଟ୍। ତେବେ 17 ନମ୍ବର ହେଉଛି ଏ ଲ କ୍ୟାନ୍ ବି ଏନାକ୍ଟେଡ୍ ଅର୍ ଏକ୍ଜିକ୍ୟୁଟିଭ୍ ଅର୍ଡର୍ ଇସ୍ୟୁଡ୍ ଇଭେନ୍ କଣ୍ଟ୍ରାରି ଟୁ ଆର୍ଟିକଲ୍ 19 during proclamation of emergency। ସେ ହେଉଛି ଲ କ୍ୟାନ୍ ବି ଏନାକ୍ଟେଡ୍ ହୁଏ ଅର୍ ଏକ୍ଜିକ୍ୟୁଟିଭ୍ ଅର୍ଡର୍ ଇସ୍ୟୁ ଇଭେନ୍ କଣ୍ଟ୍ରାରି ଟୁ ଆର୍ଟିକଲ୍ 19। ଆର୍ଟିକଲ୍ 19 ଅନୁଯାୟୀ ଆମର ଯେଉଁ ଏକ୍ଜିକ୍ୟୁଟିଭ୍ ଏବଂ ଆମ ଲ କ'ଣ ହୁଏ ଏନାକ୍ଟେଡ୍ ଆଉ କିମ୍ବା ଏକ୍ଜିକ୍ୟୁଟ୍ ବି ହୁଏ, ଅର୍ଡର୍ ଇସ୍ୟୁ ହୁଏ ଯେ କଣ୍ଟ୍ରାରି। ତେବେ ଡ୍ୟୁରିଂ ପ୍ରୋକ୍ଲାମେସନ୍ ଅଫ୍ ଏମର୍ଜେନ୍ସି, କେଉଁ ପ୍ରୋକ୍ଲାମେସନ୍ ଏମର୍ଜେନ୍ସିରେ ଏହା ହୁଏ? ତେବେ ଏଇଟା ଡିରେ ହୁଏ। କଜ୍ଡ ବାଇ ୱାର୍ ଏକ୍ସଟର୍ନାଲ୍, ଯଦି କୌଣସି ଦେଶ ମଧ୍ୟରେ ଆଗ୍ରେସନ୍ କିମ୍ବା ଏକ୍ସଟର୍ନାଲ୍ କଜ୍ଡ ୱାର୍ ହେଲା ତେବେ ଏଇ ଆର୍ଟିକଲ୍, ଏହି 19 ନମ୍ବର ଆର୍ଟିକଲ୍ ତା କଣ୍ଟ୍ରାରି ଇସ୍ୟୁ ହୁଏ ଯାହାକି ଏନାକ୍ଟେଡ୍ ଏବଂ ଏକ୍ଜିକ୍ୟୁଟିଭ୍ ଭାବେ କାର୍ଯ୍ୟ କରେ। ତେବେ ଏଇଟା କେଉଁ ଏମର୍ଜେନ୍ସି ତେବେ ଏଇଟା ହେଉଛି କଜ୍ଡ ବାଇ ୱାର୍ ଅର୍ ଏକ୍ସଟର୍ନାଲ୍ ଆଗ୍ରେସନ୍, ଆନ୍ତର୍ଜାତିକ ଯୁଦ୍ଧ ଏବଂ ଯଦି ଏକ୍ସଟର୍ନାଲ୍ ମାନେ ବାହ୍ୟ ଆଗ୍ରେସନ୍ ଯଦି ହୁଏ ସେଇଟା ଏମିତି ହୋଇଥାଏ। ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦ ଫଲୋଇଂ ଆର୍ଟିକଲ୍ ଅଫ୍ ଦ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଆବୋଲାଇଜ୍ ଦ ପ୍ରାକ୍ଟିସ୍ ଅଫ୍ ଅନଟଚେବିଲିଟି। ତେବେ ଏଇଟା ଆପଣ ସମସ୍ତେ ଜାଣିଛନ୍ତି 17 ନମ୍ବର ଆର୍ଟିକଲ୍ ହେଉଛି ଯେଉଁଟାକି ଆବୋଲାଇଜେସନ୍କୁ ଅନଟଚେବିଲିଟି ଆବୋଲିଷ୍ଟ କରେ। ତେବେ ଏହାର ସଠିକ୍ ଉତ୍ତର ହେଉଛି ବି, ଆର୍ଟିକଲ୍ 70। ତେବେ ପରବର୍ତ୍ତୀ ପ୍ରଶ୍ନ ହେଉଛି 19 ନମ୍ବର ଫ୍ରମ୍ ଦ ଫଲୋଇଂ ଲାଙ୍ଗୁଏଜେସ୍ listed in the 8th schedule of the constitution pick out the one which is the official language of a state। ତେବେ from the following languages listed in the 8th schedule, ଆପଣ ଯେଉଁ ଜାଣିଛନ୍ତି ଏଇ ସ୍କେଡ୍ୟୁଲ୍ରେ ଯେଉଁ ଲାଙ୍ଗୁଏଜେସ୍ ଅଛି ଆମର ଯେଉଁ କନଷ୍ଟିଟ୍ୟୁସନ୍ର ତାହା ପ୍ରୋଭାଇଡ଼ କରେ ଲାଙ୍ଗୁଏଜ୍ ଅଫ୍ ଷ୍ଟେଟ୍ର ସବୁ ଲାଙ୍ଗୁଏଜ୍ ଗୁଡ଼ିକ। ତେବେ ଏହା ଭିତରୁ କେଉଁ ଗୁଡ଼ିକ ଅଛି? ଉର୍ଦ୍ଦୁ ହେଉଛି ଗୋଟିଏ, ଏଇଟା ଉର୍ଦ୍ଦୁ ଗୋଟିଏ ହେଉଛି ଷ୍ଟେଟ୍ ଲାଙ୍ଗୁଏଜ୍ ଯେଉଁଟାକି 8th ସ୍କେଡ୍ୟୁଲ୍ରେ ଅଛି, କିନ୍ତୁ କାଶ୍ମୀରୀ ନାହିଁ, ସିନ୍ଧି ନାହିଁ, ନେପାଳୀ ନାହିଁ, କିନ୍ତୁ ଉର୍ଦ୍ଦୁ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦ ଟର୍ମ ସେକୁଲାର ୱାଜ୍ ଆଡେଡ୍ ଇନ୍ ଦ ପ୍ରିଆମ୍ବୁଲ୍ ଟୁ ଦ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍। ଭାଇ ଆମର ଯେଉଁ ଟର୍ମ ଅଛି ସେକୁଲାର, ଏହା ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ର ପ୍ରିଆମ୍ବୁଲ୍ରେ ଆଡେଡ୍ କରାଯାଇଛି। ତେବେ କାହା ଦ୍ୱାରା, କେଉଁ ଆମେଣ୍ଡମେଣ୍ଟ ଦ୍ୱାରା? ତେବେ ଏଇଟା ହେଉଛି ଆମେଣ୍ଡମେଣ୍ଟ 42, ସେକେଣ୍ଡ ଆମେଣ୍ଡମେଣ୍ଟ ଦ୍ୱାରା ଏଇଟା ହୋଇଛି ସେକୁଲାର। ତେବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। 21 ନମ୍ବର ହେଉଛି ପଏଣ୍ଟ ଆଉଟ୍ ହୁଇଚ୍ ଫ୍ରମ୍ ଦ ଫଲୋଇଂ ଇଜ୍ ନଟ୍ ଏ ରାଇଟ୍ ଏନୁମରେଟେଡ୍ ଇନ୍ ଦ କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ। ଇଣ୍ଡିଆର କନଷ୍ଟିଟ୍ୟୁସନ୍ରେ କେଉଁ କେଉଁ ଅଧିକାରକୁ ଆମର ଏନୁମରେଟେଡ୍ କରାଯାଇନାହିଁ, ଅନ୍ତର୍ଭୁକ୍ତ କରାଯାଇନାହିଁ? has been articulated by the Supreme Court to be a fundamental। ତେବେ ଏଇଟା ସୁପ୍ରିମକୋର୍ଟ ଦ୍ୱାରା ଫଣ୍ଡାମେଣ୍ଟାଲ ରାଇଟ୍ ଭାବେ ଆର୍ଟିକୁଲେଟେଡ୍ କରାଯାଇଛି। ତେବେ ଏଇଟା ହେଉଛି ରାଇଟ୍ ଟୁ ପ୍ରାଇଭେସି, ଯେଉଁଟାକି ସୁପ୍ରିମକୋର୍ଟ ଦ୍ୱାରା ଆର୍ଟିକୁଲେଟ୍ କରାଯାଇଛି ଫଣ୍ଡାମେଣ୍ଟାଲ ରାଇଟ୍ ଭାବେ। ଇଟ୍ ଇଜ୍ ନଟ୍ ଏ
it is not a right enumerated in the constitution କିନ୍ତୁ କନଷ୍ଟିଟ୍ୟୁସନ୍ ଦ୍ୱାରା ଏଇଟା କରାଯାଏ ନାହିଁ କେବଳ ସୁପ୍ରିମକୋର୍ଟ ତେବେ ଏଇଟା ହେଉଛି ରାଇଟ୍ ଟୁ ପ୍ରାଇଭେସି। ସେମିତି ଆଉ ଗୋଟେ ଅଛି 22 ନମ୍ବର ପଏଣ୍ଟ ଆଉଟ୍ ହୁଇଚ୍ ଫ୍ରମ୍ ଦ ଫଲୋଇଂ ଇଜ୍ ନଟ୍ ଏ ରାଇଟ୍ enumerated in the constitution of India but has been articulated by the Supreme Court to be a fundamental right। ତେବେ ଏଇଟା ହେଉଛି ରାଇଟ୍ ଟୁ ଏଇଟା ହେଉଛି ରାଇଟ୍ ଟୁ ପରମାନେଣ୍ଟ ହାଉସିଂ। ଏଇ ଯେଉଁ ପରମାନେଣ୍ଟ ହାଉସିଂ ଏଇଟା କନଷ୍ଟିଟ୍ୟୁସନ୍ ଦ୍ୱାରା କେବେ ବି କରାଯାଏ ନାହିଁ କିନ୍ତୁ ଏନୁମରେଟେଡ଼ କରାଯାଏ ନାହିଁ କିନ୍ତୁ ସୁପ୍ରିମକୋର୍ଟ ଦ୍ୱାରା ଏଇଟା ଫଣ୍ଡାମେଣ୍ଟାଲି ଆର୍ଟିକୁଲେଟେଡ଼ କରାଯାଇଛି। ତେବେ 23 ନମ୍ବର ଆର୍ଟିକିଲ୍ 243 of the Constitution of India inserted by a constitutional amendment deals with which of the following। ତେବେ ଆର୍ଟିକିଲ୍ 243 ଗୋଟିଏ କନଷ୍ଟିଟ୍ୟୁସନ୍ ଅଛି ଆମ ଇଣ୍ଡିଆର ଯେ କି କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଇଣ୍ଡିଆର ଇନ୍ସର୍ଟ କରିଛି ଯାହାକି ଡିଲ୍ କରେ କ'ଣ ମାନେ ଏହା ଭିତରୁ କେଉଁ ଗୋଟିକକୁ ସେ ଡିଲ୍ କରେ। ତେବେ ଆର୍ଟିକିଲ୍ କେତେ 243 ସେଇଟା ହେଉଛି ବି ପଞ୍ଚାୟତି ରାଜ ସିଷ୍ଟମ୍। ପଞ୍ଚାୟତ ରାଜ ସିଷ୍ଟମ୍ 243 ଏହି ଆର୍ଟିକିଲ୍ରେ ହୋଇଥାଏ। ତେବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା 24 ନମ୍ବର ଫ୍ରମ୍ ହୁଇଚ୍ କନଷ୍ଟିଟ୍ୟୁସନ୍ ଅଫ୍ ଦ ୱାର୍ଲ୍ଡ ଦ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ହାଜ୍ ଆଡପ୍ଟେଡ୍ ଦ କନସେପ୍ଟ ଅଫ୍ ଡିରେକ୍ଟିଭ୍ ପ୍ରିନ୍ସିପଲ୍ ଅଫ୍ ଷ୍ଟେଟ୍ ପଲିସି। ତେବେ କେଉଁ କନଷ୍ଟିଟ୍ୟୁସନ୍ ୱାର୍ଲ୍ଡରୁ ଏହା ଆରମ୍ଭ କରାଯାଇଛି ଯେ ଡିରେକ୍ଟିଭ୍ ପ୍ରିନ୍ସିପଲ୍ ଅଫ୍ ଷ୍ଟେଟ୍ ପଲିସି କେଉଁ କନଷ୍ଟିଟ୍ୟୁସନ୍ରୁ ଆଡପ୍ଟ କରାଯାଇଛି। ତେବେ ଏହା ହେଉଛି ଆଇର୍ଲାଣ୍ଡ କନଷ୍ଟିଟ୍ୟୁସନ୍ରେ ଏହା ଆଡପ୍ଟ କରାଯାଇଛି। ତେବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା ଦ କନସେପ୍ଟ ଅଫ୍ ପଲିଟିକାଲ୍ ସୋଭରେନିଟି ୱାଜ୍ ଆଡଭୋକେଟେଡ୍ ବାଇ। ଆମର ଯେଉଁ କନସେପ୍ଟ ପଲିଟିକାଲ୍ ସୋଭରେନିଟି ଅଛି ଏଇଟା କାହାଙ୍କର ଆଡଭୋକେଟେଡ୍ ହେଇଛି କାହାଙ୍କଠାରୁ ନିଷ୍ପତ୍ତି ହେଇଛି। ତେବେ ଏଇଟା ହେଉଛି ସିରୋସଙ୍କ ଠାରୁ ଏହା ପଲିଟିକାଲ୍ ସୋଭରେନିଟିଟା ଆଦୃତ ହେଇଛି। ତେବେ ଚାଲନ୍ତୁ 26 ନମ୍ବର ଯେଉଁ ପ୍ଲୁରାଲ୍ ଥିଓରି ଅଫ୍ ସୋଭରେନିଟି ଏମ୍ଫାସିସ୍ ଅଫ୍। ଆମର ଯେଉଁ ପ୍ଲୁରାଲ୍ ଥିଓରି ଅଫ୍ ସୋଭରେନିଟି ଅଛି ଏହା କାହା ଉପରେ ଏମ୍ଫାସାଇଜେସ୍ କରେ ଏହା ଆସୋସିଏସନ୍। ତେବେ ଏହା ଆସୋସିଏସନ୍ ଉପରେ ତେବେ ପ୍ଲୁରାଲ୍ ଥିଓରି ଅଫ୍ ସୋଭରେନିଟି ଏହା ଏମ୍ଫାସାଇଜେସ୍ ଅଫ୍ ଆସୋସିଏସନ୍ ଉପରେ ବେଶୀ ଏମ୍ଫାସାଇଜେସ୍ କରେ। ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା ଆମର ଯେଉଁ ଅଛି ପ୍ଲୁରାଲ୍ ଥିଓରି ଅଫ୍ ସୋଭରେନିଟି ଏମ୍ଫାସିସ୍ ଅଫ୍ ଡି ଆସୋସିଏସନ୍ ଏଇଟା ଡବଲ୍ ହେଇଯାଇଛି। ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା 28 ନମ୍ବର ହ୍ୱେର୍ ଇଜ୍ ଦ ଅବଜେକ୍ଟିଭ୍ ଅଫ୍ ସୋସିଆଲ୍ ଜଷ୍ଟିସ୍ ଆର୍ଟିକୁଲେଟେଡ୍ ଇନ୍ ଦ କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ। ଆମର ଯେଉଁ ସୋସିଆଲ୍ ଜଷ୍ଟିସ୍ ଆର୍ଟିକୁଲେଟେଡ୍ ହେଇଛି ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ରେ କେଉଁଠାରେ ଏହାର ଅବଜେକ୍ଟିଭ୍ ଅଛି। ତେବେ ଏହାର ଅବଜେକ୍ଟିଭ୍ ଏ ଆର୍ଟିକିଲ୍ରେ ଅଛି ପ୍ରିଆମ୍ବୁଲ୍ରେ ଅଛି ଅବଜେକ୍ଟିଭ୍ ଅଫ୍ ସୋସିଆଲ୍ ଜଷ୍ଟିସ୍। ତେବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା ଅଣ୍ଡର ହୁଇଚ୍ ଆର୍ଟିକିଲ୍ ଅଫ୍ ଦ କନଷ୍ଟିଟ୍ୟୁସନ୍ କ୍ୟାନ୍ ଏମର୍ଜେନ୍ସି ବି ଡିକ୍ଲାର୍ଡ ଇନ୍ ଇଣ୍ଡିଆ ଅନ୍ ଆକାଉଣ୍ଟ ଅଫ୍ ୱାର୍ ଅର୍ ଏକ୍ସଟର୍ନାଲ୍ ଆଗ୍ରେସନ୍। ଆପଣ ଜାଣିଛନ୍ତି ଯେ ଆମର ଯେଉଁ ଏମର୍ଜେନ୍ସି ଡିକ୍ଲାର୍ ହୁଏ ଇନ୍ ଇଣ୍ଡିଆରେ ଅଣ୍ଡର ହୁଇଚ୍ ଆର୍ଟିକିଲ୍ କେଉଁ ଆର୍ଟିକିଲ୍ରେ ଏଇଟା କନଷ୍ଟିଟ୍ୟୁସନ୍ କ୍ୟାନ୍ ବି ଏମର୍ଜେନ୍ସି ବି ଡିକ୍ଲାର୍ଡ ଇନ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଏବଂ ୱାର୍ ଏକ୍ସଟର୍ନାଲ୍ ଯଦି ଆନ୍ତର୍ଜାତିକ ୱାର୍ କିମ୍ବା ଏକ୍ସଟର୍ନାଲ୍ ଆଗ୍ରେସନ୍ର କିମ୍ବା ଏକ୍ସଟର୍ନାଲ୍ ଆଗ୍ରେସନ୍ ଯଦି ହୁଏ କିମ୍ବା ୱାର୍ ହୁଏ ତେବେ କନଷ୍ଟିଟ୍ୟୁସନ୍ କେଉଁ ଆର୍ଟିକିଲ୍ ଅନୁଯାୟୀ ଏମର୍ଜେନ୍ସି ଡିକ୍ଲାର୍ କରିପାରିବ। ତେବେ ଏଇଟା ହେଉଛି 352 ଆର୍ଟିକିଲ୍ ଅନୁଯାୟୀ ଏହା ଆମର ଲାଗିପାରିବ। ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା ଫ୍ରମ୍ ହୁଇଚ୍ ହିଷ୍ଟୋରିକାଲ୍ ୱାର୍କ ୱେୟାର ଦ ୱାର୍ଡସ୍ ସତ୍ୟମେବ ଜୟଦେବ। ତେବେ ଆପିୟରିଂ ଅଣ୍ଡର ଦ ନ୍ୟାସନାଲ୍ ଏମ୍ବ୍ଲେମ୍ ଟେକେନ୍। ତେବେ ଆମର ଯେଉଁ ଅଛି ସତ୍ୟମେବ ଜୟଦେବ ଏଇଟା ଆପିୟରିଂ ଅଣ୍ଡର ଦ ନ୍ୟାସନାଲ୍ ଏମ୍ବ୍ଲେମ୍ ଟେକେନ୍ ଫ୍ରମ୍ ଏଇଟା ହେଉଛି ମୁଣ୍ଡକ ଉପନିଷଦ। ଆପଣ ଜାଣିଛନ୍ତି ଏଇ ଯେଉଁ ସତ୍ୟମେବ ଜୟଦେବ ଏଇଟା କେଉଁ ଉପନିଷଦରୁ ଆସିଛି ଏଇଟା ମୁଣ୍ଡକ ଉପନିଷଦରୁ ଆସିଛି। ତେବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା ତେବେ ହୁଇଚ୍ ଏମଙ୍ଗ ଦ ଫଲୋଇଂ ଲେଜିସ୍ଲେସନ୍ ଗିଭ୍ସ ଏ କନଷ୍ଟିଟ୍ୟୁସନାଲ୍ ଷ୍ଟାଟସ୍ ଟୁ 3-tier ପଞ୍ଚାୟତି ରାଜ ସିଷ୍ଟମ୍। ତେବେ ଏଇ ଯେଉଁ କନଷ୍ଟିଟ୍ୟୁସନାଲ୍ ଆମେଣ୍ଡମେଣ୍ଟ ଅଛି ତ ଏମାନେ ମଧ୍ୟରୁ କେଉଁ ଗୋଟିକ ହେଉଛି କନଷ୍ଟିଟ୍ୟୁସନାଲ୍ ଷ୍ଟାଟସ୍ ଟୁ 3-tier ପଞ୍ଚାୟତି ରାଜ ସିଷ୍ଟମ୍। ତେବେ ଏହାର ସଠିକ୍ ଉତ୍ତର ହେଉଛି ବି
73ତମ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ 1993 ହେଉଛି ଗୋଟିଏ କନଷ୍ଟିଟ୍ୟୁସନାଲ ଷ୍ଟାଟସ୍ 3 ପଞ୍ଚାୟତ ସିଷ୍ଟମ ଏଥିରେ ଅଛି। ଏଇଟା ହେଉଛି 73rd କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ 1993 ବି। ତେବେ ପରବର୍ତ୍ତୀ ପ୍ରଶ୍ନ ହେଉଛି ହୁଇଚ୍ ଏମଙ୍ଗ ଦ ଫଲୋଇଂ ଆର୍ଟିକଲ ଅଫ୍ ଦ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ ପ୍ରୋଭାଇଡ୍ ଫର୍ ଷ୍ଟେଟ୍ସ ଏମର୍ଜେନ୍ସି ଆଣ୍ଡ ସସ୍ପେଣ୍ଡ ଏ କନଷ୍ଟିଟ୍ୟୁସନାଲ ଆରେଞ୍ଜମେଣ୍ଟ ଇନ୍ ଷ୍ଟେଟ୍। ତେବେ ଏମାନଙ୍କ ମଧ୍ୟରୁ କେଉଁ ଆର୍ଟିକଲଟା ଅଛି ଯେ କି ଇଣ୍ଡିଆନ୍ କନଷ୍ଟିଟ୍ୟୁସନ ପ୍ରୋଭାଇଡ୍ କରେ ଷ୍ଟେଟ୍ର ଏମର୍ଜେନ୍ସି କିମ୍ବା ଏବଂ କନଷ୍ଟିଟ୍ୟୁସନାଲ ଆରେଞ୍ଜମେଣ୍ଟ ଷ୍ଟେଟ୍ର ଯେଉଁ କନଷ୍ଟିଟ୍ୟୁସନାଲ ଆରେଞ୍ଜମେଣ୍ଟ ତାର ଯେଉଁ ସସ୍ପେନ୍ସ କେଉଁ ଆର୍ଟିକଲ ପ୍ରୋଭାଇଡ୍ କରେ। ତେବେ ଏଇଟା ହେଉଛି ଆର୍ଟିକଲ 356 ଆର୍ଟିକଲ ଯେ ଆପଣ ପ୍ରୋଭାଇଡ୍ କରିପାରିବେ ଷ୍ଟେଟ୍ର ଏମର୍ଜେନ୍ସି କିମ୍ବା ସସ୍ପେଣ୍ଡ ଏବଂ କନଷ୍ଟିଟ୍ୟୁସନାଲ ଆରେଞ୍ଜମେଣ୍ଟ ଇନ୍ ଷ୍ଟେଟ୍ 356। ତେବେ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍ କି ଯିବା 33 ନମ୍ବର ହୁଇଚ୍ ଏମଙ୍ଗ ଦ ଫଲୋଇଂ ଆର୍ଟିକଲ ଅଫ୍ ଦ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ ପ୍ରୋଭାଇଡ୍ ଫର୍ ଷ୍ଟେଟ୍ ଏମର୍ଜେନ୍ସି ଆଣ୍ଡ ସସ୍ପେଣ୍ଡ ସରି ଟିକେ ବାଳ ହେଇଯାଇଛି ଡବଲ ହେଇଯାଇଛି। ତ ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ ଆର୍ଟିକଲ 32 ଅଫ୍ ଦ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ ରିଲେଟେଡ୍ ଟୁ ଆର୍ଟିକଲ 32 ହେଉଛି ରିଲେଟେଡ୍ ଟୁ ରାଇଟ୍ ଟୁ କନଷ୍ଟିଟ୍ୟୁସନ ରିମାଇଣ୍ଡ। ଆପଣ ଜାଣିଛନ୍ତି ଯେ ଯେଉଁ ରାଇଟ୍ ଟୁ 32 ଅଛି ଆମର ଯେଉଁ ରାଇଟ୍ ଟୁ ଆର୍ଟିକଲ 32 ଅଛି ଏଇଟା ହେଉଛି ଗୋଟିଏ ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରିମେଡିଜ୍। ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା ହ୍ୱାଟ୍ ୱାଜ୍ ଦ basis for the constituting the constituent assembly of India। ତେବେ ଏମାନଙ୍କ ମଧ୍ୟରୁ what was the basis for constituting the constituent assembly of India। ଇଣ୍ଡିଆର ଯେଉଁ କନଷ୍ଟିଟ୍ୟୁଣ୍ଟ ଆସେମ୍ବଲିର କନଷ୍ଟିଟ୍ୟୁଟିଂ ପାଇଁ କ'ଣ ବେସିସ୍ ଦରକାର। ତେବେ ଏମାନଙ୍କ ମଧ୍ୟରୁ ହେଉଛି କ୍ୟାବିନେଟ୍ ମିଶନ ପ୍ଲାନ୍ 1946 ଏଗୁଡ଼ିକ ହେଉଛି ଗୋଟିଏ କନଷ୍ଟିଟ୍ୟୁଟିଂ ଆସେମ୍ବଲି। ତେବେ ଚାଲନ୍ତୁ ଆଉ ଗୋଟେ ପ୍ରଶ୍ନକୁ ଯିବା 36 ସିଭିଲ୍ ଇକ୍ୱାଲିଟି ଇମ୍ପ୍ଲାଇଜ୍। ଆମର ସିଭିଲ୍ ସମାନତା ଅଛି ସମାନତା ସିଭିଲ୍ ଇକ୍ୱାଲିଟି ଇମ୍ପ୍ଲାଇଜ୍ ଏଇଟା ହେଉଛି ଗୋଟେ ଇକ୍ୱାଲିଟି ଫର୍ ଲ ଆଗରେ ସମସ୍ତେ ସମାନ ସେଇଟା ହେଉଛି ସିଭିଲ୍ ଇକ୍ୱାଲିଟି। ତେବେ ଚାଲନ୍ତୁ ଡ୍ୟୁରିଂ 37 ନମ୍ବର ପ୍ରଶ୍ନ ହେଉଛି ଡ୍ୟୁରିଂ ଏମର୍ଜେନ୍ସି ଇମ୍ପୋଜ୍ଡ ଅଣ୍ଡର ଆର୍ଟିକଲ 352 ହୁଇଚ୍ ଅଫ୍ ଦ ଫଲୋଇଂ କନଷ୍ଟିଟ୍ୟୁସନାଲ ପ୍ରୋଭିଜନ୍ ଷ୍ଟାଣ୍ଡସ୍ ସସ୍ପେଣ୍ଡ। ତେବେ 352 ଯେଉଁ ଆର୍ଟିକଲ ଇମର୍ଜେନ୍ସି ବେଳେ ଇମ୍ପୋଜ୍ଡ ହୁଏ ତେବେ କେଉଁ କନଷ୍ଟିଟ୍ୟୁସନାଲ ପ୍ରୋଭିଜନ୍ ଷ୍ଟାଣ୍ଡସ୍ ସସ୍ପେଣ୍ଡ ହୋଇଯାଏ। ତେବେ ସଠିକ ଉତ୍ତର ହେଉଛି ସି ଫଣ୍ଡାମେଣ୍ଟାଲ ରାଇଟ୍ ସସ୍ପେଣ୍ଡ ହୋଇଯାଏ। ତେବେ 38 ନମ୍ବର ହେଉଛି ହ୍ୱେର୍ ଇଜ୍ ଦ କନଷ୍ଟିଟ୍ୟୁସନାଲ ପାୱାର ଲୋକେଟେଡ୍ ଏନାବ୍ଲିଂ ଦ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଟୁ ଲେଜିସ୍ଲେଟ୍ ଅନ୍ କାଉ ସ୍ଲଟର। କାଉ ସ୍ଲଟରକୁ କାଉମାନଙ୍କୁ ଯେଉଁ ଆକ୍ରମଣ କରାହେଉଛି ଯେଉଁ ମାରି ଯାଉଛି ସେଗୁଡ଼ିକୁ କନଷ୍ଟିଟ୍ୟୁସନାଲ ପାୱାର ଲୋକେଟେଡ୍ ଏମ୍ବ୍ଲେମ୍ ଦ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଟୁ ଲେଜିସ୍ଲେଟ୍। ତେବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କେଉଁ ଆର୍ଟିକଲ ଅନୁଯାୟୀ ସେଥିରେ ଲେଜିସ୍ଲେଟ୍ କରିଥାଏ। ତେବେ ଏଇଟା ହେଉଛି ଆର୍ଟିକଲ 48 ଇନ୍ ଦ ଡିରେକ୍ଟିଭ ପ୍ରିନ୍ସିପଲ୍ ଅଫ୍ ଷ୍ଟେଟ୍ ପଲିସିରେ ଆର୍ଟିକଲ 48ରେ ଏଇଟା ପ୍ରୋଭାଇଡ଼ ହୋଇଥାଏ। ତେବେ ହ୍ୱାଟ୍ ଇଜ୍ ଦ ପ୍ଲେଇଂ ଟାଇମ୍ ଅଫ୍ ଫୁଲ୍ ଭର୍ସନ୍ ଅଫ୍ ଦ ଇଣ୍ଡିଆନ୍ ଆନ୍ଥେମ୍। ତେବେ ଏଇଟା ହେଉଛି 52 ସେକେଣ୍ଡସ୍ ପାଖାପାଖି 52 ସେକେଣ୍ଡ ଲାଗେ ଆମର ଯେଉଁ ନ୍ୟାସନାଲ୍ ଆନ୍ଥେମ୍କୁ ଫୁଲ୍ ଭର୍ସନରେ ଗାଇବା ପାଇଁ। ତେବେ ହ୍ୱାଟ୍ ଇଜ୍ ଦ କନଷ୍ଟିଟ୍ୟୁସନାଲ ପ୍ରୋଭିଜନ୍ ଏନେବଲ୍ସ ଦ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଟୁ ପ୍ରୋଭାଇଡ୍ ଏ ରିଜର୍ଭେସନ୍ ଇନ୍ ଜବ୍ସ ଆଣ୍ଡ ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ ଫର୍ ଦ ୱେକର୍ ସେକ୍ସନ୍ ଅଫ୍ ଦ ସୋସାଇଟି। ଯେଉଁ ଆମର ଯେଉଁ ୱେକର୍ ସେକ୍ସନ୍ ଅଛନ୍ତି ସବୁ SC ST ସବୁ ଅଛନ୍ତି ଯିଏକି SC ST ହୁଅନ୍ତୁ କି ୱେକର୍ ସେକ୍ସନ୍ ହଉ ତାଙ୍କମାନଙ୍କୁ ସବୁ ଗୋଟିଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ପ୍ରୋଭାଇଡ଼ କରିବା ପାଇଁ କନଷ୍ଟିଟ୍ୟୁସନାଲ ପ୍ରୋଭିଜନ୍ ଏନାବଲ୍ଡ ଦ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଟୁ ପ୍ରୋଭାଇଡ଼ ରିଜର୍ଭେସନ୍ ଅଫ୍ ଜବ୍ରେ ଗୋଟେ ଜବ୍ରେ ତାଙ୍କୁ ରିଜର୍ଭ କରିବା ପାଇଁ କିଛି ରିଜର୍ଭେସନ୍ ତାଙ୍କୁ ରଖାଯାଏ। ତେବେ ସେଇଟା କେଉଁ ଆର୍ଟିକଲରେ ମେନ୍ସନ୍ ହେଇକି ଅଛି। ତେବେ ଏଇଟା ହେଉଛି ଆର୍ଟିକଲ 16ରେ ସେଇଟା ରିଜର୍ଭେସନ୍ ମାନେ ଆର୍ଟିକଲରେ ପ୍ରୋଭାଇଡ଼ ହେଇକି ଅଛି। ତେବେ ଆର୍ଟିକଲ 370 ଅଫ୍ ଦ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଇଜ୍ ଆପ୍ଲିକେବଲ୍ ଟୁ ଦ ଷ୍ଟେଟ୍ ଅଫ୍। ଆମ 370 ଆର୍ଟିକଲ ସମସ୍ତେ ଜାଣନ୍ତି ଯେ 370 ଆର୍ଟିକଲ ସବୁବେଳେ ଜାମ୍ମୁ ଆଉ କାଶ୍ମୀର ଭିତରେ ଅଲଗା ତାକୁ ଗୋଟେ ଷ୍ଟେଟ୍ ତାକୁ ଗୋଟେ କନଷ୍ଟିଟ୍ୟୁସନାଲ ମାନ୍ୟତା ବି ଅଲଗା ଦିଆଯାଇଛି ଯେଉଁଥିରେ କି ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ସହିତ କୌଣସି ତାଲୁକ ମିଳାଏନି। ତେବେ ତାଙ୍କର ନୂଆ ଅଲଗା ନୂଆ ନିୟମ ସବୁ ନୂଆ। ତେବେ କିନ୍ତୁ
ବର୍ତ୍ତମାନ ଟାଇମ୍ରେ ଏଇଟା ଚେଞ୍ଜ ହୋଇଯାଇଛି ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା। ତେବେ ଆର୍ଟିକଲ 370 ଅଫ୍ ଦ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଆପ୍ଲିକେବୁଲ୍ ଦ ଷ୍ଟେଟ୍ ଅଫ୍ ଜାମ୍ମୁ ଆଣ୍ଡ କାଶ୍ମୀର। ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତେବେ ହ୍ୱାଟ୍ ପ୍ରୋଭିଜନ୍ ଇନ୍ ଦ କନଷ୍ଟିଟ୍ୟୁସନ୍ ଏନେବଲ୍ଡ ଦ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଟୁ ଇମ୍ପୋଜ ଦ ସର୍ଭିସ ଟ୍ୟାକ୍ସ ଆଣ୍ଡ ଏକ୍ସପାଣ୍ଡ ଇଟ୍ସ ସ୍ପାନ୍। ତେବେ ଇଏ କହୁଛି କେଉଁ ପ୍ରୋଭିଜନରେ କନଷ୍ଟିଟ୍ୟୁସନରେ କେଉଁ ପ୍ରୋଭିଜନରେ ଏନେବଲ୍ଡ କରେ ଦ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଟୁ ଇମ୍ପୋଜ ସର୍ଭିସ ଟ୍ୟାକ୍ସ କିମ୍ବା ସର୍ଭିସ ଟ୍ୟାକ୍ସକୁ ଇମ୍ପୋଜ କରିଥାଏ। ଆଉ କ'ଣ କରେ ନା ଏକ୍ସପାଣ୍ଡ କରେ। ଏହାର ଯେଉଁ ସ୍ପାନ୍ ଅଛି ତାକୁ ଆଗକୁ ବଢ଼ାଇ ଦିଏ। ସର୍ଭିସ ଟ୍ୟାକ୍ସକୁ ଇମ୍ପୋଜ କରିପାରିବ, ମାନେ ତାକୁ ସ୍ଥଗିତ ରଖିପାରିବ କିମ୍ବା ତାକୁ ଏକ୍ସପାଣ୍ଡ ବି କରିପାରିବ, ତାକୁ ଆଗକୁ ବି ନେଇପାରିବ। ସେଥିପାଇଁ ସେହାର ସଠିକ ଉତ୍ତର ହେଉଛି ରେସିଡୁଆରୀ ପାୱାର ଅଣ୍ଡର ଆର୍ଟିକଲ 248। ରେସିଡୁଆରୀ ପାୱାର ସି ହେଉଛି ରେସିଡୁଆରୀ ପାୱାର ଅଣ୍ଡର ଆର୍ଟିକଲ 248, ସେଇଠୁ ହେଉଛି ସଠିକ ଉତ୍ତର। ତେବେ ହୁଇଚ୍ ଅଫ୍ ଦ ଫଲୋଇଂ ସେଟ୍ସ ଅଫ୍ ଆର୍ଟିକଲ ଡିଲ୍ସ ୱିଥ୍ ଏମର୍ଜେନ୍ସି ପ୍ରୋଭିଜନ୍। ତେବେ ଏମାନଙ୍କ ମଧ୍ୟରୁ କେଉଁ ସେଟ୍ ଅଛି ଅଫ୍ ଆର୍ଟିକଲ ଡିଲ୍ସ ୱିଥ୍ ଦ ଏମର୍ଜେନ୍ସି ପ୍ରୋଭିଜନ୍। ଏମାନଙ୍କ ମଧ୍ୟରୁ କେଉଁ ଆର୍ଟିକଲ ଡିଲ୍ କଲେ ଏମର୍ଜେନ୍ସି ପ୍ରୋଭିଜନକୁ। ତେବେ ଆର୍ଟିକଲ 252, 352, 356, 336 ଅନୁଯାୟୀ ଆର୍ଟିକଲ ଡିଲ୍ସ କରେ ୱିଥ୍ ଏମର୍ଜେନ୍ସି ପ୍ରୋଭିଜନ୍। ତେବେ 45 ପ୍ରଶ୍ନକୁ ଯିବା। ହୁଇଚ୍ ୱାନ୍ ଅଫ୍ ଦ ଫଲୋଇଂ ଇଜ୍ ଏ ପଲିଟିକାଲ ରାଇଟ୍। ମାନେ ଏମାନଙ୍କ ମଧ୍ୟରୁ କେଉଁ ଗୋଟିକ ପଲିଟିକାଲ ରାଇଟ୍ ଅଟେ। ତେବେ ଏହାର ସଠିକ ଉତ୍ତର ହେଉଛି ରାଇଟ୍ ଟୁ କଣ୍ଟେଷ୍ଟ ଇଲେକ୍ସନରେ କଣ୍ଟେଷ୍ଟ କରିବା, ଏଇଟା ହେଉଛି ଗୋଟେ ପଲିଟିକାଲ ରାଇଟ୍। ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଆର୍ଟିକଲ 14 ଅଫ୍ ଦ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଗ୍ୟାରେଣ୍ଟି ଇଣ୍ଡିଆନ୍ ସିଟିଜେନ୍ସ। ତେବେ ଏମାନଙ୍କ ମଧ୍ୟରୁ କେଉଁ ଲଟା ଅଛି ଯେଉଁଟାକି 14ତମ ଆର୍ଟିକଲରେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ଗ୍ୟାରେଣ୍ଟି ଦିଏ ଇଣ୍ଡିଆନ୍ ସିଟିଜେନ୍କୁ। ତେବେ ଏଇଟା ହେଉଛି ସଠିକ ଇକ୍ୱାଲିଟି ଫର୍ ଲ ଆଣ୍ଡ ଇକ୍ୱାଲ୍ ପ୍ରୋଟେକ୍ସନ୍ ଅଫ୍ ଲ। ଏଇଟା ହେଉଛି ଗୋଟେ ଆର୍ଟିକଲ 14 ଅଫ୍ ଦ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଗ୍ୟାରେଣ୍ଟି ଇଣ୍ଡିଆନ୍ ସିଟିଜେନ୍ସ। ମାନେ ସମସ୍ତ ମାନେ ଏଇଟା 14 ଆର୍ଟିକଲ ଆମର ଅଛି, ସେ କହୁଛି ସିଏ। ତେବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଆର୍ଟିକଲ 19 ଅଫ୍ ଦ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ପ୍ରୋଭାଇଡ୍ସ। ତେବେ ଆର୍ଟିକଲ 19 କ'ଣ କହୁଛି? ଆର୍ଟିକଲ 19 କହୁଛି ଆର୍ଟିକଲ 19 ତ ଆପଣ ଜାଣନ୍ତି 6 ପ୍ରକାର ଫ୍ରିଡ଼ମ୍ ଦିଏ। କୌଣସି ଦେଶକୁ ଆମେ ବୁଲିକି ଫ୍ରିଡ଼ମ୍ ଟୁ ସ୍ପିଚ୍, ଫ୍ରିଡ଼ମ୍ ଟୁ ମାନେ ଅନ୍ୟ ଦେଶକୁ ବୁଲିବାକୁ ଯାଇପାରିବା, କିମ୍ବା ଆମେ ଏମିତି 6ଟା ଦେଇଛି। ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଭ୍ୟାରିୟସ୍ ଗ୍ରାଉଣ୍ଡସ୍ below which is the one criterion on which discrimination by the state is not prohibited in article 50 of the constitution। ତେବେ ସେ କହୁଛି ଭ୍ୟାରିୟସ୍ ଗ୍ରାଉଣ୍ଡ ଅଛି, ଯେଉଁ ଭ୍ୟାରିୟସ୍ ଗ୍ରାଉଣ୍ଡ below which is the one criterion discrimination by the state। ତେବେ ଏମାନଙ୍କ ମଧ୍ୟରୁ କେଉଁ କ୍ରାଇଟେରିୟନ୍ ଅଛି ଯେଉଁଟାକି ଡିସ୍କ୍ରିମିନେଟ୍ କରେ ବାଇ ଷ୍ଟେଟ୍ ଦ୍ୱାରା ଡିସ୍କ୍ରିମିନେଟ୍ ହୁଏ, ଇଜ୍ ନଟ୍ ପ୍ରୋହିବିଟେଡ୍, କିନ୍ତୁ ଏଇଟା ପ୍ରୋହିବିଟେଡ୍ ହୁଏନି। କିନ୍ତୁ ଇନ୍ ଆର୍ଟିକଲ 15 ଆର୍ଟିକଲ ଏଇଟା ପ୍ରୋହିବିଟେଡ୍ ହୁଏନି। କନଷ୍ଟିଟ୍ୟୁସନ୍ ଆମର ଯେଉଁ ଆର୍ଟିକଲ 15 ଅଛି ସେଇଟା ପ୍ରୋହିବିଟେଡ୍ ହୁଏନି, କିନ୍ତୁ ଡିସ୍କ୍ରିମିନେଟ୍ କରାଯାଏ ଷ୍ଟେଟ୍ ଦ୍ୱାରା। ତେବେ ସେଇଟା ହେଉଛି ବି। ଲାଙ୍ଗୁଏଜ୍ ଆମର ଆପଣ ଜାଣିଥିବେ ଲାଙ୍ଗୁଏଜ୍, କିନ୍ତୁ ପ୍ରତ୍ୟେକ ଷ୍ଟେଟ୍ରେ ମାନେ କ୍ରାଇଟେରିୟନ୍ ଡିସ୍କ୍ରିମିନେଟ୍ କରୁଛନ୍ତି। କାହିଁକିନା ଓଡ଼ିଶାରେ ଯଦି ଗୋଟେ ଲାଙ୍ଗୁଏଜ୍ ଆସୁଛି, ତେବେ ତାମିଲନାଡ଼ୁ ଗୋଟେ ଲାଙ୍ଗୁଏଜ୍ ଅଛି ଅଲଗା। ତେବେ ଏଇଟା କ'ଣ ହେଉଛି ଡିସ୍କ୍ରିମିନେଟ୍ ହେଉଛି। କିନ୍ତୁ ଯଦି ଆମେ ସେଣ୍ଟ୍ରାଲକୁ ଯିବା, କିମ୍ବା ଦିଲ୍ଲୀ ଫିଲ୍ଲି ଯିବା, ସେଥିରେ ଓଡ଼ିଆ ମାନେ ତ କିମ୍ବା ଓଡ଼ିଆ ଲାଙ୍ଗୁଏଜ୍ କିମ୍ବା ତେଲୁଗୁ ଲାଙ୍ଗୁଏଜ୍ ପ୍ରାୟତଃ କେହି ଜାଣିନଥିବେ। ତେବେ ସେଥିରେ ସେଣ୍ଟ୍ରାଲ ଲାଙ୍ଗୁଏଜ୍କୁ ହିଁ ବେଶୀ ମାନ୍ୟତା ଦିଆଯିବ। ତେବେ କଥା ହେଉନାହିଁ, କଥା ସାଧାରଣ ଲୋକ କଲେ, କିନ୍ତୁ ସିଟ୍ ନଟ୍ ପ୍ରୋହିବିଟେଡ୍ ଆର୍ଟିକଲ 15 ଅଫ୍ ଦ କନଷ୍ଟିଟ୍ୟୁସନ୍। ତେବେ ଏହା କନଷ୍ଟିଟ୍ୟୁସନ୍ର 15 ଆର୍ଟିକଲକୁ ପ୍ରୋହିବିଟେଡ୍ କରିନଥାଏ। ତେବେ ସେଇଟା ହେଉଛି ଲାଙ୍ଗୁଏଜ୍। 15 ଆର୍ଟିକଲ ଲାଙ୍ଗୁଏଜ୍ ଅନୁଯାୟୀ ସମସ୍ତେ ସମାନ। 15 ଆର୍ଟିକଲ କହୁଛନ୍ତି ଲାଙ୍ଗୁଏଜ୍ କାଷ୍ଟ ସମସ୍ତେ ସମାନ। ଧର୍ମ, ବର୍ଣ୍ଣ, ଲିଙ୍ଗ, ଶାସ୍ତ୍ର ସମସ୍ତେ ସମାନ। ତେବେ ପରବର୍ତ୍ତୀ ଏବଂ ସେକେଣ୍ଡ ଲାଷ୍ଟ କ୍ୱେଶ୍ଚିନ୍ ହେଉଛି ହ୍ୱେର୍ ଇଜ୍ ଦ ଅବଜେକ୍ଟିଭ୍ ଅଫ୍ ସୋସିଆଲ୍ ଜଷ୍ଟିସ୍ ଆର୍ଟିକଲ୍ ଇନ୍ ଦ କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ। ଏଇଟା ବୋଧେ ଆମେ ପଢ଼ିଥିଲେ ବି ଆର୍ଟିକଲ 15ରେ ଏହା ବର୍ଣ୍ଣନା କରାଯାଇଛି। ଦ ସୋସିଆଲ୍ ଜଷ୍ଟିସ୍ ଆର୍ଟିକଲ୍ ଇନ୍ ଦ କନଷ୍ଟିଟ୍ୟୁସନ୍ର ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ରେ ସୋସିଆଲ୍ ଜଷ୍ଟିସ୍କୁ ଆର୍ଟିକୁଲେଟ୍ କରାଯାଇଛି 15 ଆର୍ଟିକଲ୍ ଦ୍ୱାରା।
ତେବେ ଲାଷ୍ଟ କ୍ୱେଶ୍ଚିନ୍ ଅଛି ଫ୍ରମ୍ ଇଚ୍ ଆକର୍ଡିଂ ଟୁ ହିଜ୍ କାପାସିଟି ଟୁ ଇଚ୍ ଆକର୍ଡିଂ ଟୁ ହିଜ୍ ନିଡ୍ସ। ଏଇଟା ହେଉଛି ଗୋଟିଏ କମ୍ୟୁନିଷ୍ଟ ଆଇଡ଼ିଆ। ଇଚ୍ ଆକର୍ଡିଂ ଟୁ ଇଚ୍ କାପାସିଟି, ପ୍ରତ୍ୟେକଙ୍କର କାପାସିଟି ଅନୁଯାୟୀ ତାଙ୍କୁ ସେମିତି ଦରକାର ବି ରଖିବା ଦରକାର। ଇଚ୍ ଆକର୍ଡିଂ ଟୁ ଇଜ୍ ନିଡ୍ସ, ତାଙ୍କ ଦରକାର ଅନୁଯାୟୀ ସେତିକି କାପାସିଟି ଥିବା ଦରକାର। ସେଟା ଏଇଟା ହେଉଛି କମ୍ୟୁନିଷ୍ଟ ଆଇଡ଼ିଆ। ଏଇଟା ଗୋଟେ କମ୍ୟୁନିଜିମ୍। ହଉ ସାଙ୍ଗମାନେ, ତେବେ ମୋର ଏତିକି 50ଟା କ୍ୱେଶ୍ଚିନ୍ ଅଛି। ତେବେ ଯଦି ମୋର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି ତେବେ ଲାଇକ୍ ସବସ୍କ୍ରାଇବ୍ ଏବଂ ଅଧିକରୁ ଅଧିକ ଭିଡ଼ିଓ ବନାଇବା ପାଇଁ ମୋତେ ଟିକେ ସାହାଯ୍ୟ କରନ୍ତୁ। କାରଣ ମୁଁ ଆପଣଙ୍କର ଓଡ଼ିଶାର ଗୋଟେ ନାଗରିକ ଏବଂ ମୁଁ ଚାହୁଁଛି ଯେ ଏମିତି ସମସ୍ତଙ୍କୁ ଫ୍ରି ଆକାରରେ ୟୁଟ୍ୟୁବରେ ଭିଡ଼ିଓ ପ୍ରୋଭାଇଡ଼ କରିବା ପାଇଁ। ଏବଂ ଆପଣ ଯେଉଁ ବହୁତ ଗୁଡ଼ିଏ ବହି କିମ୍ବା ଇଏ କିଣୁଛନ୍ତି କିମ୍ବା ଟ୍ୟୁସନ୍ ହେଉଛନ୍ତି, ତେବେ ମୁଁ ଚାହୁଁଛି ୟୁଟ୍ୟୁବ୍ ମାତ୍ରାରେ ଫ୍ରି କୋଚିଂ ଏବଂ ଏମିତି ସବୁ ଦେବା ପାଇଁ। ତେବେ ଯଦି ଆପଣ ମୋତେ ଏବଂ ଭିଡ଼ିଓଟା ଭଲ ଲାଗିଥାଏ ତେବେ ଏହି ଭିଡ଼ିଓଟାକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିଦେବେ। ଆପଣଙ୍କୁ ଯଦି ଭଲ ବି ଲାଗୁନି ତେବେ ମୋତେ ବି ଆପଣ ଡିସଲାଇକ୍ କରିପାରିବେ, ନିଶ୍ଚିତ ଭାବରେ ଡିସଲାଇକ୍ କରିପାରିବେ, କମେଣ୍ଟସ୍ ବି କରିପାରିବେ। ମୁଁ ତ ଆପସେପ୍ଟ କରୁଛି ଯେ ଆପଣ ଚାହିଁଲେ ଯାହା କମେଣ୍ଟ ଯେତିକି ଭଲ ଲାଗୁନି ମୋତେ କହିପାରିବେ ଯେ କେଉଁଥିରେ କ'ଣଟା ଅଛି, ମୋତେ ଆଉ କ'ଣଟା ଇମ୍ପ୍ରୁଭମେଣ୍ଟ କରିବାକୁ ପଡ଼ିବ ମୋ କଣ୍ଟେଣ୍ଟରେ। ତେବେ ମୁଁ ଜାଣିପାରିବି ଏବଂ ଏହାକୁ ତିଆରି କରିପାରିବି। ତେବେ ରହୁଛି, ନମସ୍କାର।